ମୁଣ୍ଡ ପାଇଁ ବଡ଼ ପୁରସ୍କାର। ସୂଚନାଦାତାଙ୍କୁ ମିଳିବ ମୋଟା ଅଙ୍କର ଅର୍ଥ। ପୁରସ୍କାର ଘୋଷଣା କଲା ଏନ୍ଆଇଏ। ଟାର୍ଗେଟରେ ଡି କମ୍ପାନୀର ଅନ୍ୟ ସବୁ ମୋଷ୍ଟ ୱାଣ୍ଟେଡ। ଆଗକୁ ଖେଳ ଖତମ ହେବ କି ଡି କମ୍ପାନୀର? ଆମେରିକା ଅଲକାଏଦା ଇସ୍ରାଏଲ ହମାସ ଆତଙ୍କୀକୁ ନିପାତ କରିବା ଭଳି ଆତଙ୍କୀ ନିପାତ ଅଭିଯାନ ଆରମ୍ଭ କରିବ କି ଭାରତ? କୁଖ୍ୟାତ ଗ୍ୟାଙ୍ଗଷ୍ଟାର ତଥା ଡି କମ୍ପାନୀର ମୁଖିଆ ଦାଉଦ ଇବ୍ରାହିମଙ୍କୁ ନିଜ କବ୍ଜାକୁ ଆଣିବା ପାଇଁ ବଡ଼ ଅଭିଯାନ ଆରମ୍ଭ କଲା ଭାରତ। ଦାଉଦର ମୁଣ୍ଡ ପାଇଁ ଘୋଷଣା ହେଲା ମୋଟା ଅଙ୍କର ପୁରସ୍କାର। ତା ବାବଦରେ ସୂଚନା ଦେଲେ ମିଳିବ ନଗଦ 25 ଲକ୍ଷ ଟଙ୍କା। ପୁରସ୍କାର ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ସେହିପରି ଦାଉଦର ସହଯୋଗୀ ଛୋଟା ସକିଲ ନାଁରେ 20 ଲକ୍ଷ ପୁରସ୍କାର ଘୋଷଣା କରିଛି ଏନ୍ଆଇଏ। କେବଳ ସେତିକି ନୁହେଁ, ଡି କମ୍ପାନୀର ଅନ୍ୟ କେତେକ ସହଯୋଗୀଙ୍କ ନାମରେ ମଧ୍ୟ ଘୋଷିତ ହୋଇଛି ପୁରସ୍କାର। ଇବ୍ରାହିମଙ୍କ ଭାଇ ଅନିସ ଇବ୍ରାହିମ ଓରଫ ହାଜି ଅନିସ, ଘନିଷ୍ଠ ସହଯୋଗୀ ଜାବେଦ ପଟେଲ ଓରଫ ଚିକ୍ନା, ଛୋଟା ସକିଲ ଇବ୍ରାହିମ ମୁସ୍ତାକ ଅବଦୁଲ ରଜାକ ଓରଫ ଟାଇଗର ମେମନର ମୁଣ୍ଡ ପାଇଁ ଘୋଷିତ ହୋଇଛି 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଏହା ସହ ଏହିସବୁ ୱାଣ୍ଟେଡ୍ ଆତଙ୍କୀଙ୍କ ପୁରୁଣା ଫଟୋ ସହ ଉପଲବ୍ଧ ନୂଆ ଫଟୋ ମଧ୍ୟ ଜାରି କରାଯାଇଛି। ତେବେ ଦାଉଦର କୌଣସି ନୂଆ ଫଟୋ ଉପଲବ୍ଧ ନଥିବାରୁ 1993ର ଫଟୋ ଜାରି କରିଛି ଏନ୍ଆଇଏ। ଚୋରା ଅସ୍ତ୍ରଶସ୍ତ୍ର, ବିସ୍ଫୋରକ, ଡ୍ରଗ୍ସ ଏବଂ ଜାଲ ଟଙ୍କା ଚୋରାଚାଲାଣ କରିବା ଏବଂ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ ମିଶି ସେଠାକାର ଆତଙ୍କବାଦୀ ସଂଗଠନକୁ ଅର୍ଥ ଯୋଗାଉଛି ଦାଉଦ ସିଣ୍ଡିକେଟ୍। ଲସ୍କରେ ତୟବା, ଜୈସ ଏ ମହମ୍ମଦ ଏବଂ ଅଲକାଏଦା ସମେତ ଆନ୍ତର୍ଜାତିକ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସକ୍ରିୟ ସହଯୋଗ କରୁଛି ବୋଲି ଏନ୍ଆଇଏ କହିଛି। ଏପରିକି ଭାରତରେ ଆତଙ୍କୀ ହମଲା ପାଇଁ ଯୋଜନା କରିବାରେ ପାକ୍ ଗୁଇନ୍ଦା ସଂସ୍ଥାକୁ ସାହାଯ୍ୟ କରୁଛି ଦାଉଦ। 1993 ମୁମ୍ବାଇ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଥିଲା ଦାଉଦ ଇବ୍ରାହିମ। ତେଣୁ ଏକାଧିକ ମାମଲାରେ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ସାଜିଛି ଡି କମ୍ପାନୀ। 2003ରେ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ଦାଉଦ ଇବ୍ରାହିମଙ୍କୁ ଆନ୍ତର୍ଜାତୀୟ ଆତଙ୍କବାଦୀର ଆଖ୍ୟା ଦିଆଯାଇ ତା ଉପରେ $25 ମିଲିୟନ ପୁରସ୍କାର ରଖାଯାଇଛି। ସେବେଠାରୁ ଦାଉଦ ଭାରତରୁ ଖସିଯାଇ ପାକିସ୍ତାନରେ ରହିଆସୁଛି। ଭାରତ ଏ ବାବଦରେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାକୁ ସ୍ୱୀକାର କରୁନି ଆତଙ୍କୀ ଦେଶ ପାକିସ୍ତାନ। ତେବେ ଭାରତ ନିଜର ସୁରକ୍ଷା ପାଇଁ ପୂର୍ବରୁ ପାକିସ୍ତାନରେ ପଶି ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ ଧ୍ୱଂସ ପାଇଥିଲା ପାକ୍ ଆତଙ୍କୀ ଆଡ୍ଡା। ଦାଉଦର ଠିକଣା ବାବଦରେ ସଠିକ୍ ପ୍ରମାଣ ମିଳିଲେ ପୁଣି ପାକିସ୍ତାନରେ ପଶି ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀ ନିପାତ କରିବାର କ୍ଷମତା ରଖିଛି ଭାରତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।